ଆଜି 12 ମେ ମଙ୍ଗଳବାର। ଗ୍ରହମାନଙ୍କ ସ୍ଥିତିକୁ ଦେଖିଲେ ଆଜି ମଙ୍ଗଳ ଗ୍ରହ ମେଷ ରାଶିରେ ଶକ୍ତିଶାଳୀ ହୋଇ ବିରାଜମାନ କରୁଛନ୍ତି। ଆଜି ପୂର୍ବ ଭାଦ୍ରପଦ ନକ୍ଷତ୍ରର ପ୍ରଭାବ ରହିବ, ଯାହା ମାନସିକ ସ୍ତରରେ ଆପଣଙ୍କୁ କିଛି ନୂଆ ଚିନ୍ତାଧାରା ଦେବ। ଆଜି ପବିତ୍ର ଅପରା ଏକାଦଶୀ ମଧ୍ୟ ପଡ଼ୁଛି, ଯାହା ପୁଣ୍ୟ ପ୍ରାପ୍ତି ପାଇଁ ଶ୍ରେଷ୍ଠ ଦିନ। ଆଜିର ଦିନରେ କୌଣସି ଶୁଭ କାମ କରିବା ପୂର୍ବରୁ ସମୟ ପ୍ରତି ଧ୍ୟାନ ଦିଅନ୍ତୁ। ଶୁଭ ସମୟ ସକାଳ 7:20ରୁ 9ଟା ପର୍ଯ୍ୟନ୍ତ ଏବଂ ଦିନ 1:30ରୁ 3ଟା ପର୍ଯ୍ୟନ୍ତ। ଅଶୁଭ ସମୟ ଦିନ 3ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଚୁକ୍ତି କିମ୍ବା ଶୁଭ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଆଜିର ଦିନଟିକୁ ଶୁଭ କରିବା ପାଇଁ ଏହି ସହଜ ଉପାୟ କରନ୍ତୁ। ମଙ୍ଗଳବାର ହୋଇଥିବାରୁ ହନୁମାନଙ୍କ ମନ୍ଦିରରେ ଲାଲ ଫୁଲ ଚଢ଼ାନ୍ତୁ। ଏକାଦଶୀ ତିଥି ହୋଇଥିବାରୁ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କଲେ ସମସ୍ତ ପାପ କ୍ଷୟ ହୁଏ। ମେଷ, କ୍ୟାରିୟରରେ ନୂଆ ସୁଯୋଗ, ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ବୃଷ, ଆର୍ଥିକ ଲାଭ ହେବ, ବ୍ୟବସାୟରେ ଉନ୍ନତି। ମିଥୁନ, ବନ୍ଧୁଙ୍କ ସହଯୋଗ ମିଳିବ, ଦୂରଯାତ୍ରା ସଫଳ ହେବ। କର୍କଟ, ଭାଗ୍ୟ ସାଥ ଦେବ, ପରିବାରରେ ଶାନ୍ତି ରହିବ। ସିଂହ, ମାନସମ୍ମାନ ବଢ଼ିବ, ସରକାରୀ କାମ ଶେଷ ହେବ। କନ୍ୟା, ସ୍ୱାସ୍ଥ୍ୟ ପ୍ରତି ସାବଧାନ, ନିବେଶ ପାଇଁ ଦିନଟି ମଧ୍ୟମ। ତୁଳା, ଦାମ୍ପତ୍ୟ ସୁଖ ମିଳିବ, ବ୍ୟବସାୟରେ ଲାଭ। ବିଛା, ଶତ୍ରୁ ପରାସ୍ତ ହେବେ, କୋର୍ଟ କାର୍ଯ୍ୟରେ ବିଜୟ। ଧନୁ, ସନ୍ତାନ ସୁଖ ମିଳିବ, ମନ ପ୍ରସନ୍ନ ରହିବ। ମକର, ଘର କାମରେ ବ୍ୟସ୍ତତା, ମାଙ୍କ ସ୍ୱାସ୍ଥ୍ୟରେ ସୁଧାର। କୁମ୍ଭ, ଆତ୍ମବିଶ୍ୱାସ ବଢ଼ିବ, ନୂଆ ଯୋଜନା ସଫଳ ହେବ। ମୀନ, ଧନ ପ୍ରାପ୍ତିର ଯୋଗ, ପୁରୁଣା ସମସ୍ୟାର ସମାଧାନ। ଆଜି ପାଇଁ ବିଶେଷ ସାବଧାନତା ହେଉଛି, ଯେହେତୁ ମଙ୍ଗଳ ମେଷ ରାଶିରେ ଅଛନ୍ତି, ଅଧିକ ଉତ୍ତେଜିତ ହୋଇ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଗାଡ଼ି ଚଲାଇବା ବେଳେ ବହୁତ ସାବଧାନ ରୁହନ୍ତୁ। ଆଜି ଲୁହା ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ରାଶି କ'ଣ? କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ରିପ୍ଲାଇ ଦେବି।